রঞ্জিতা মাটিমা বক্ষ্যা বীরপুত্র জননীর শত্রুর কতে খেলিথিলে হরি নমস্কার, এ মাটির ইতিহাস কার্যক্রমক আপন মানুষ উষ্ম অভিনন্দন জনাওছি মু মোহন মজিঠিয়া। এ মাটি হসিছি হসেইছি, লুহ ঢালিছি নিজ পাই তার সন্তান পাই। এ মাটির ছত্রে ছত্রে কাহাণী কিম্বদন্তী ইতিহাস আউ পুরাণ। মাটিরু আকাশ যায় সবুঠি ইতিহাসর বাসনা, ইতিহাসর স্বর। লুহ লহুর কাহাণী, মুক্তি বিমুক্তির কাহাণী, সুক্তি যুক্তির কাহাণী, রিক্ত সিক্তর কাহাণী, জীবন সংগ্রামর মুক্তি সংগ্রামর কাহাণী, যৌ কাহাণী অতীত আউ ইতিহাস। এ মাটির ইতিহাস যেউমানঙ্কু নেই রুদ্ধিমন্ত, যেউমানঙ্কু নেই রক্তরঞ্জিত, যেউমানঙ্কু নেই গর্বোন্নত, সেইমানঙ্ক বিনা এ মাটিরু আজি হস ঝরু নথান্তা। যেউমানে সেদিন ছাতিকু পথর করি দেহরু রক্ত ঝরে পিঠিরে বেত মাড় খাই ফাঁসি খুণ্টরে ঝুলি তিয়ারি করিছন্তি স্বাধীন ভিজা মাটি। মাটি মা মাতৃভূমিকু ভালো পাউথিবা বীর সন্তানর অভাব নাই এ মাটিরে। মনে পড়ুছি আপনমানঙ্কর এ মাটির ইতিহাসরে জনে বীর পুরুষঙ্কর না, যিয়ে ফেরিঙ্গি সেনাকু বিবশ করে দেইথিলে, ইংরেজ কর্নেল মানঙ্কর ভয়ের কারণ হয়ে যাইথিলে, বন জঙ্গল আউ পাহাড় কন্দরে যাহাঙ্কর জীবন বিতিথিলা, যাহাঙ্কর অঙ্গুলি নির্দেশরে পাইকমানে মাতি উঠুথিলে, যাহাঙ্কু বন্দী করি শান্তিরে শোইপারিলেনি ইংরেজ জাতি। সেই মহান ব্যক্তি আম এই ওড়িশা মাটির হীরাখণ্ড রাজ্যর খিণ্ডা গ্রামর জমিদার, সাহসী স্বাধীন চেতা বীর সুরেন্দ্র সায়। ওড়িশার সম্বলপুরকু হীরাখণ্ড রাজ্য কুহাযায়। বিভিন্ন সময়রে ওড়িশাকু বহু রাজবংশ ধন লোভরে আসি শাসন করিছন্তি। চৌহান রাজবংশ হীরাখণ্ড অর্থাৎ সম্বলপুরকু জমিদারি সূত্রে শাসন করুথিলে। এই চৌহান বংশর রাজা তেজ সিংকর চারিটি পুত্র থিলে। জ্যেষ্ঠ পুত্র ধর্ম সিং খিণ্ডা অঞ্চলর জমিদার থিলে। তাঙ্কর সাত পুও ও গোটিয়ে মাত্র অলিঅলি ঝিও থিলা। এই সাত পুও হেলে সুরেন্দ্র, উদন্ত, ধ্রুব, কাজ্জল, ছবিল, উজ্জ্বল ও মোদিনী। অলিঅলি ঝিও অঞ্জনা সারা জীবন অবিবাহিত থিলে। ধর্মসিংকর অকাল মৃত্যু হেলা। তাঙ্ক সান ভাই বলরাম সিং নিসন্তান থিবারু সিয়ে সেমানঙ্কু নিজর মনে করি লালন পালন কলে। সুরেন্দ্র নিজের পাঠপড়াকু যেতিকি গুরুত্ব দেউ নথিলে, খেলকসরত যুদ্ধবিদ্যা প্রতি অধিক আকৃষ্ট হেউথিলে সে।
ଘୋଡ଼ାଚଢ଼ା, ଅସିଚାଳନା ଆଦିରେ ବିଶେଷ ପାରଙ୍ଗମ ଥିଲେ ସୁରେନ୍ଦ୍ର। ଘୋଡ଼ା ଦୌଡ଼ରେ ତାଙ୍କୁ କେହି ପଛରେ ପକାଇବା ସମ୍ଭବ ନଥିଲା। ବିପଦ ଆପଦରେ ସେ କେବେ ଭାଙ୍ଗି ପଡ଼ୁନଥିଲେ। ତାଙ୍କର ସାହସ ଦେଖି ଲୋକେ କହୁଥିଲେ ସୁରେନ୍ଦ୍ର ଭବିଷ୍ୟତରେ ଜଣେ ବଡ଼ ବୀର ନିଶ୍ଚୟ ହେବ। ସତକୁ ସତ ସେଇ ସୁରେନ୍ଦ୍ର ଆଜିର ବୀର ସୁରେନ୍ଦ୍ର ସାଏ। ସାବାଳକ ହେବା ପରେ ସୁରେନ୍ଦ୍ର ସାଏ ଖିଣ୍ଡା ଅଞ୍ଚଳର ଜମିଦାର ପଦରେ ଅଧିଷ୍ଠିତ ହେଲେ। ତାଙ୍କର ଛଅ ଭାଇ ତାଙ୍କୁ ପ୍ରଗାଢ଼ ଭକ୍ତି କରୁଥିଲେ। ଏହି ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ଇଂରେଜମାନେ ଭାରତକୁ ଶାସନ କରୁଥିଲେ। ଇଂରେଜ ଜାତି ଭାରତର ବିଭିନ୍ନ ଅଞ୍ଚଳ ଅଧିକାର କରି 1803 ମସିହାରେ ଓଡ଼ିଶା ଅଧିକାର କଲେ। ସେତେବେଳକୁ ସମ୍ବଲପୁରର ଶାସନ ଦାୟିତ୍ୱରେ ଥିଲେ ମହାରାଜା ସାଏ। ସେ ଥିଲେ ଉତ୍ତମ ଶାସକ ତଥା ପ୍ରଜାନୁରଞ୍ଜକ। ମହାରାଜା ସାଏଙ୍କର ହଠାତ୍ ମୃତ୍ୟୁ ହେବାରୁ ତାଙ୍କର ବିଧବା ପତ୍ନୀଙ୍କ ହାତରେ ଶାସନ ଦାୟିତ୍ୱ ରହିଲା। ସେ ଥିଲେ ଦୁର୍ବଳ ମନା ଏବଂ ଇଂରେଜମାନଙ୍କର ହାତର ଖେଳନା। ତେଣୁ ସମ୍ବଲପୁରର ପ୍ରଜାମାନେ ରାଣୀଙ୍କର ଏପରି କାର୍ଯ୍ୟକୁ ଆଦୌ ପସନ୍ଦ କରୁନଥିଲେ। ମାତୃଭୂମିର ମାନ ରକ୍ଷା ପାଇଁ ରାଜ୍ୟରେ ଆରମ୍ଭ ହେଲା ବିପ୍ଳବ। ଏହି ବିପ୍ଳବର ନେତୃତ୍ୱ ନେଲେ ସୁରେନ୍ଦ୍ର ସାଏ। ସେ ପ୍ରଜାମାନଙ୍କୁ ଏକାଠି କରି ସେମାନଙ୍କୁ ଉନ୍ନତ ଯୁଦ୍ଧକୌଶଳ ଶିକ୍ଷା ଦେଲେ। ଆଦିବାସୀ ଜମିଦାର ସୁରେନ୍ଦ୍ର ସାଏଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଲେ। ଏଥିମଧ୍ୟରେ ଗୋବିନ୍ଦ ସିଂ ଓ ନାରାୟଣ ସିଂ ଉଭୟ ସମ୍ବଲପୁର ସିଂହାସନ ପାଇବାକୁ ଦାବି ଆରମ୍ଭ କଲେ। ଏହିଭଳି ଗୋଟିଏ ସୁଯୋଗ ଅପେକ୍ଷାରେ ଥିଲେ ଇଂରେଜ ସରକାର। ସେମାନେ ଚାହୁଁଥିଲେ ଦୁର୍ବଳ ଶାସିକାଙ୍କୁ ହଟେଇ ସେମାନଙ୍କୁ ସନ୍ତୁଷ୍ଟ କରିପାରୁଥିବା ଜଣେ ବ୍ୟକ୍ତିଙ୍କୁ ସମ୍ବଲପୁର ସିଂହାସନରେ ବସାଇବାକୁ। ସେମାନେ ନାରାୟଣ ସିଂଙ୍କୁ ସମ୍ବଲପୁର ଅଞ୍ଚଳର ରାଜା ଘୋଷଣା କଲେ। ମାତ୍ର ପ୍ରଜାମାନେ ନାରାୟଣ ସିଂଙ୍କୁ ରାଜା ବୋଲି ସ୍ୱୀକାର କଲେ ନାହିଁ। ଆନ୍ଦୋଳନ ଆରମ୍ଭ ହେଲା। ସରକାର ନାରାୟଣଙ୍କୁ ସାହାଯ୍ୟ କଲେ ଆନ୍ଦୋଳନ ଦମନ କରିବା ଲାଗି। ଏଣେ ରାମପୁରର ଜମିଦାର ଦୁର୍ଜୟ ସିଂ ଖିଣ୍ଡା ଗ୍ରାମ ଉପରେ ଆକ୍ରମଣ କଲେ। ତାପରେ ସୁରେନ୍ଦ୍ର କ'ଣ କଲେ? ଦୁର୍ଜୟ ସିଂଙ୍କ ଖିଣ୍ଡା ଗ୍ରାମ ଆକ୍ରମଣରେ ସୁରେନ୍ଦ୍ର ସାଏ ପ୍ରତିଶୋଧ ପରାୟଣ ହୋଇଉଠିଲେ। ଉଦନ୍ତ ଓ ବଳରାମଙ୍କ ସହ ମିଶି ସୁରେନ୍ଦ୍ର ଦୁର୍ଜୟ ସିଂଙ୍କ ଘରେ ନିଆଁ ଲଗାଇଦେଲେ। ଫଳରେ ଏମାନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହେଲା। ଆତ୍ମରକ୍ଷା ପାଇଁ ସେମାନେ ପଳାୟନ କରୁଥିବା ସମୟରେ ଧରାପଡ଼ିଲେ। ବିଚାରରେ ସୁରେନ୍ଦ୍ରଙ୍କୁ 5 ବର୍ଷ, ଉଦନ୍ତଙ୍କୁ 7 ବର୍ଷ ଏବଂ ବଳରାମଙ୍କୁ ଆଜୀବନ କାରାଦଣ୍ଡ ମିଳିଲା। ମାତ୍ର ନାରାୟଣ ସିଂ ସୁରେନ୍ଦ୍ର ସାଏଙ୍କର ମୁକ୍ତି ନୁହେଁ, ବରଂ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଚାହୁଁଥିଲେ। ତେଣୁ ସେ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗମାନ ଆଣିଲେ। ଇଂରେଜମାନଙ୍କୁ ମଧ୍ୟ ଏହା ସୁହାଇଲା। ପୁଣି ବିଚାର ହେଲା। ସୁରେନ୍ଦ୍ର ଏବଂ ତାଙ୍କ ବିପ୍ଳବୀ ସାଥୀମାନଙ୍କୁ ଆଜୀବନ କାରାଦଣ୍ଡର ଆଦେଶ ହେଲା। ସେହି ଜେଲ୍ରେ ତାଙ୍କର ଯୁଦ୍ଧଗୁରୁ ବଳରାମ ସିଂଙ୍କର ମୃତ୍ୟୁ ହେଲା। ସେ ଏଥିରେ ଅତିଶୟ ଭାଙ୍ଗି ପଡ଼ିଲେ।
ହଜାରିବାଗ ଜେଲରେ ସୁରେନ୍ଦ୍ର ଦୁଃଖରେ ଦିନ କାଟୁଥିବା ବେଳେ ଜେଲର ସିପାହୀମାନେ ଆନ୍ଦୋଳନ କଲେ ଏବଂ ଜେଲ ଭାଙ୍ଗି କଏଦୀମାନଙ୍କୁ ମୁକ୍ତ କରିଦେଲେ। ବନ୍ଦୀମାନେ ପଳାୟନ କଲେ। ଇଂରେଜମାନେ ବନ୍ଦୀମାନଙ୍କୁ ଧରିବାରେ ବିଫଳ ହେଲେ। ଏହି ମୌକାରେ ଦୁଇ ଭାଇ ସୁରେନ୍ଦ୍ର ଏବଂ ଉଦନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ଲାଗିପଡ଼ିଲେ। ସେତେବେଳକୁ ନାରାୟଣ ସିଂଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କ ସ୍ତ୍ରୀ ଶାସନ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟା ଥିଲେ। ଏହାଛଡ଼ା ସେ ମଧ୍ୟ ଥିଲେ ନିସନ୍ତାନ। ଏହାକୁ ସୁବର୍ଣ୍ଣ ସୁଯୋଗ ମନେକରି ଇଂରେଜ ସମ୍ବଲପୁରକୁ ନିଜ ଅଧୀନକୁ ନେଇଗଲେ। ମାଟି ମା ପରାଧୀନ ହୋଇଗଲା। ଏକଥା ସମ୍ବଲପୁରବାସୀ ସହ୍ୟ କରିପାରିଲେନି। ସମସ୍ତେ ଏକାଠି ହେଲେ ମାତୃଭୂମିର ଉଦ୍ଧାର ପାଇଁ, ମାଟି ମା ପାଇଁ ଜୀବନପଣ ଆନ୍ଦୋଳନ କରିବା ପାଇଁ। ଇଂରେଜ ସରକାର ବିରୁଦ୍ଧରେ ସେମାନେ ଆକ୍ରମଣ କଲେ, ଇଂରେଜ କର୍ମଚାରୀମାନଙ୍କୁ ହତ୍ୟା କଲେ। ଆଉ ଏସବୁ ଘଟଣା ବୀର ସୁରେନ୍ଦ୍ର ସାଏଙ୍କ ତତ୍ତ୍ୱାବଧାନରେ ହିଁ ଘଟିଲା। ଇଂରେଜ ସରକାର କ୍ୟାପ୍ଟେନ ଲେ ସାହେବଙ୍କୁ ସମ୍ବଲପୁରରେ ନିଯୁକ୍ତ କଲା। ସିଏ କୂଟନୀତି ପ୍ରୟୋଗ କରି ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିବାକୁ ଚିନ୍ତା କଲେ। ତେଣୁ ସୁରେନ୍ଦ୍ରଙ୍କୁ ସେ ଆଲୋଚନା ପାଇଁ ନିମନ୍ତ୍ରଣ କଲେ। ସୁରେନ୍ଦ୍ର ତାଙ୍କର କୂଟନୀତିକୁ ବୁଝିପାରିନଥିଲେ। ଲେ ସାହେବ ତାଙ୍କୁ ବୃଥା ରକ୍ତପାତ ଛାଡ଼ି ମାସିକ କିଛି ଭତ୍ତା ବିନିମୟରେ କଟକରେ ରହିବାକୁ ଅନୁରୋଧ କଲେ, କିନ୍ତୁ ସୁରେନ୍ଦ୍ର ସାଏ ସିଧା ସିଧା ଶୁଣେଇଦେଲେ। ମାତୃଭୂମିର କୋଳ ମୋର ଦରକାର, ତୁମେ ଇଂରେଜ ଜାତି ଛାଡ଼ ଏ ଜନ୍ମ ମାଟିକୁ, ନହେଲେ ଆମେ ତୁମମାନଙ୍କୁ ଉଡ଼େଇଦେବୁ। ଏହାର କଡ଼ା ଜବାବ ଦେବାକୁ ଯାଇ ଲେ ସାହେବ ତାଙ୍କର ସୈନ୍ୟମାନଙ୍କୁ ଧରି ସୁରେନ୍ଦ୍ରଙ୍କୁ ଘେରିଗଲେ ଏବଂ ବନ୍ଦୀ କଲେ। କିନ୍ତୁ ସୁରେନ୍ଦ୍ର ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଖସି ଚାଲିଗଲେ। ବିପ୍ଳବୀମାନେ ସମ୍ବଲପୁରରେ ବିଦ୍ରୋହର ନିଆଁ ଜଳେଇଲେ। ବଣ ଜଙ୍ଗଲ ଭିତରେ ଲୁଚି ରହି ଇଂରେଜମାନଙ୍କ ଉପରକୁ ଆକ୍ରମଣ କଲେ। ଡାକ ବ୍ୟାଗ ପୋଡ଼ିଦେଲେ, ରାସ୍ତା ଅବରୋଧ କଲେ। ଗୋରା ସିପାହୀ ଶତ କୌଶଳ କରି ମଧ୍ୟ ବିଦ୍ରୋହୀମାନଙ୍କୁ ଧରିପାରିଲେ ନାହିଁ କିମ୍ବା ବିଦ୍ରୋହ ଦମନ କରିପାରିଲେ ନାହିଁ। ବିଦ୍ରୋହର ନିଆଁ ଏତେ ତୀବ୍ରତର ହେଲା ଯେ ଲେ ସାହେବ ଡରିଗଲେ। ତେଣୁ ମାନ୍ଦ୍ରାଜରୁ ମିଷ୍ଟର ହୋଡୋ ଅଧିକ ସୈନ୍ୟ ସାମନ୍ତ ଧରି ସମ୍ବଲପୁର ପହଞ୍ଚିଲେ। ସେମାନେ ସମ୍ବଲପୁରରେ ଦମନଲୀଳା ଆରମ୍ଭ କରିଦେଲେ। ତାପରେ ସେମାନେ ଖିଣ୍ଡା ଆଉ କୁଲଡିହା ଗ୍ରାମରେ ପହଞ୍ଚିଗଲେ। ବିପ୍ଳବୀମାନଙ୍କ ସହ ହେଲା ସମ୍ମୁଖ ସମର। କିନ୍ତୁ ଗୁଳିଗୋଳାକୁ ସାମ୍ନା କରି ନପାରି ବିପ୍ଳବୀମାନେ ବଣ ଜଙ୍ଗଲକୁ ଚାଲିଗଲେ। ଖିଣ୍ଡା ଗ୍ରାମରେ ଥିବା ସୁରେନ୍ଦ୍ର ସାଏଙ୍କ ଘର ଭାଙ୍ଗିଦେଇ କ୍ୟାପ୍ଟେନ ଲେଙ୍କୁ ଖବର ଦେଲେ ଯେ ସେମାନେ ବିଦ୍ରୋହୀମାନଙ୍କୁ ମାରିଦେଇଛନ୍ତି। ବିଦ୍ରୋହୀମାନେ ଅତ୍ରତତ୍ର ସର୍ବତ୍ର ଉଦନ୍ତ ସାଏ ଏବଂ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସଂଗ୍ରାମ ଜାରି ରଖିଲେ। ମେଜର ଚେଟ୍ସ ଏବଂ ତାଙ୍କ ପରେ କମିଶନର କକବର୍ଣ୍ଣ ଇଂରେଜ ସେନାଙ୍କୁ ସାହସ ଦେବାକୁ ଆସିଲେ। ଗୋଟିଏ ପାହାଡ଼ ଉପରୁ ସୁରେନ୍ଦ୍ରଙ୍କ ଭାଇ ଛବିଳ ସାଏଙ୍କ ନେତୃତ୍ୱରେ ଇଂରେଜମାନଙ୍କ ଉପରକୁ ବିଦ୍ରୋହୀମାନେ ଆକ୍ରମଣ କଲେ। ଇଂରେଜମାନେ ପାଲଟା ଆକ୍ରମଣ କଲେ। ଡିଜି ଉଡ୍ ଏହାର ନେତୃତ୍ୱ ନେଲେ। ସେ ହଠାତ୍ ତାଙ୍କ ସୈନ୍ୟମାନଙ୍କୁ ପଛଘୁଞ୍ଚା ଦେବାକୁ କହିଲେ, ଫଳରେ ବିପ୍ଳବୀମାନେ ଆନନ୍ଦରେ ମାତି ଉଠିଲେ।
ଏହି ସୁଯୋଗରେ ଇଂରେଜମାନେ ପୁଣି ଆକ୍ରମଣ କଲେ। ଏଥିରେ ବହୁ ବିପ୍ଳବୀଙ୍କ ସମେତ ଛବିଳ ସାଏ ମୃତ୍ୟୁବରଣ କଲେ। ଏବେ ବିଦ୍ରୋହର ରୂପ ବଦଳିଲା। ଚାରିଆଡ଼େ ବିପ୍ଳବର ଧ୍ୱନି, ରଣହୁଙ୍କାର, ପୋଡ଼ାଜଳା ଲାଗି ରହିଲା। ବିଦ୍ରୋହୀଙ୍କ ଆକ୍ରମଣରେ ଉଡ୍ବ୍ରିଜ୍ ମୃତ୍ୟୁବରଣ କଲେ। ମିଷ୍ଟର ଲେଙ୍କ ଅବସର ପରେ ତାଙ୍କ ସ୍ଥାନରେ ଆସିଲେ ଫରେଷ୍ଟର। ସେ ଥିଲେ ନିଷ୍ଠୁର, ସେ ଅନ୍ୟାୟ ଅତ୍ୟାଚାରର ସୀମା ଲଙ୍ଘିଗଲେ। ମେଜର ଇମ୍ଫେ ଡେପୁଟି କମିଶନର ହୋଇ ଯୋଗ ଦେବା ପରେ ଆକ୍ରମଣ ନକରି ଆଉ ଏକ ସୂକ୍ଷ୍ମ ବାଟ ଖୋଜିଲେ। ସେ ସୁରେନ୍ଦ୍ର ସାଏଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ କଲେ, ପୁରସ୍କାର ମଧ୍ୟ ଘୋଷଣା କଲେ। ଉଦନ୍ତ ସାଏ ଏବଂ ସୁରେନ୍ଦ୍ର ସାଏଙ୍କ ପୁଅ ମିତ୍ରଭାନୁ ସାଏ ଆଉ ବିପ୍ଳବୀ ଜୀବନ ଚାହୁଁନଥିଲେ, ତେଣୁ ସେମାନେ ପ୍ରଥମେ ଆତ୍ମସମର୍ପଣ କଲେ। ବିଶ୍ୱାସଭାଜନ ହେବା ପାଇଁ ସରକାର ବିଦ୍ରୋହୀ ବନ୍ଦୀମାନଙ୍କୁ ମୁକ୍ତ କଲେ, ସେମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କଲେ। ଫଳରେ ଅନ୍ୟାନ୍ୟ ବିପ୍ଳବୀମାନେ ଧୀରେ ଧୀରେ ଆତ୍ମସମର୍ପଣ କରିବାକୁ ଲାଗିଲେ। ଏବେ ସୁରେନ୍ଦ୍ର ସାଏ ଏକା ହୋଇଯାଇଥିଲେ, ତେଣୁ ପରିଶେଷରେ ଅନ୍ୟ ଉପାୟ ନ ପାଇ ସେ ମଧ୍ୟ ଆତ୍ମସମର୍ପଣ କଲେ। ମେଜର ଇମ୍ଫେ ଉଦାର ଥିଲେ, ତେଣୁ ସେ ସରକାରଙ୍କ କଥାରେ ପୁଣି ଥରେ ବିଦ୍ରୋହୀମାନଙ୍କୁ ବନ୍ଦୀ କଲେ ନାହିଁ। ତାଙ୍କର ଅକାଳ ମୃତ୍ୟୁ ପରେ ମେଜର କମଲରେଜ ଆସିଲେ। ସେ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣି ସୁରେନ୍ଦ୍ରଙ୍କ ସମେତ ସମସ୍ତ ବିପ୍ଳବୀଙ୍କୁ ପୁଣି ବନ୍ଦୀ କଲେ। ପରେ ଜଣାଗଲା ସୁରେନ୍ଦ୍ର ସାଏଙ୍କ ଚାକର ଲୋଭର ବଶବର୍ତ୍ତୀ ହୋଇ ସୁରେନ୍ଦ୍ରଙ୍କ ଗଡ଼ ଭିତରେ ପ୍ରବେଶର ଉପାୟ କହିଥିଲା। ଧ୍ରୁବ ସାଏ, ମେଦିନୀ ସାଏ, ଉଦନ୍ତ ସାଏ ଏବଂ ଖଗେଶ୍ୱର ରାଓଙ୍କୁ ବିଚାରରେ ମୃତ୍ୟୁଦଣ୍ଡ ମିଳିଲା। ଅନେକ ବିପ୍ଳବୀଙ୍କୁ ଆଜୀବନ କାରାଦଣ୍ଡର ଆଦେଶ ମିଳିଲା, ଆଉ କିଛି ବିପ୍ଳବୀଙ୍କୁ 6 ବର୍ଷ ପାଇଁ କାରାଦଣ୍ଡ ମିଳିଲା। କମିଶନର ତଥା ବିଚାରପତି ଷ୍ଟାର୍ଲେଟ୍ କ୍ୟାମ୍ବେଲ୍ ବିଦ୍ରୋହୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ ପାଇଁ ରାୟ ଦେଲେ, ମାତ୍ର ବଡ଼ଲାଟ ସେ ରାୟକୁ ମାନିଲେ ନାହିଁ, କାରଣ ସେ ସୁରେନ୍ଦ୍ର ସାଏଙ୍କୁ ଭୀଷଣ ଡରୁଥିଲେ। ସୁରେନ୍ଦ୍ର ସାଏ ଏବେ ଭାଙ୍ଗି ପଡ଼ିଲେ। ଜନ୍ମମାଟିର କଥା ଭାବି, ଇଂରେଜର ଅନ୍ୟାୟ ଅବିଚାର କଥା ଭାବି ସେ ବ୍ୟସ୍ତ ହେବାକୁ ଲାଗିଲେ। ଜଣକ ପରେ ଜଣେ ସାଥୀଙ୍କ ସମେତ ତାଙ୍କର ଭାଇ ଉଦନ୍ତ ସାଏ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ ତାଙ୍କ ଆଖି ଆଗରେ। ଛାତିର କୋହ ତାଙ୍କୁ ବିବଶ କଲା, ମାଟି ମାଆର ଲୁହ ତାଙ୍କୁ ବ୍ୟଥିତ କଲା। ଅସହ୍ୟ ହେଲା ତାଙ୍କର ବନ୍ଦୀ ଜୀବନ। ଶେଷରେ 90 ବର୍ଷ ବୟସରେ 1884 February 28 ଏହି ମହାନ ଆତ୍ମା ସୁରେନ୍ଦ୍ର ସାଏଙ୍କର ମହାପ୍ରୟାଣ ଘଟିଲା। ସେ ମରି ମଧ୍ୟ ଆଜି ଅମର। ଏ ମାଟିର ଇତିହାସ ପୁରୁଷ ସୁରେନ୍ଦ୍ର ସାଏଙ୍କୁ କୋଟି ପ୍ରଣାମ।